ଦିନକର କଥା। ଶ୍ରୀରାମ ମାତା ସୀତାଙ୍କର ଆଞ୍ଚଳରେ ମୁଣ୍ଡ ରଖି ଅଳ୍ପ ସମୟ ପାଇଁ ବିଶ୍ରାମ କରୁଥିଲେ। ସୀତାଙ୍କ ନିର୍ମଳତା, ସୁଚିତା ଓ ଭକ୍ତିକୁ ଦେଖି ଜୟନ୍ତଙ୍କ ମନରେ ଅଶୁଭ ଦୁରାଭିମାନ ଜନ୍ମ ନେଲା। ସେ ସୀତାଙ୍କ ପାଦ ତଳେ ଚଞ୍ଚୁ ଦେଇ ଚୋଟ ମାରିଲେ। ସୀତା ଯନ୍ତ୍ରଣାରେ ହାଲୁକା ଗଲଗଲ କରିଲେ। ରାମଙ୍କ ନିଦ୍ରା ଭାଙ୍ଗିଲା। ରାମ ଚକିତ ହୋଇ ସବୁ ଦିଗକୁ ଦେଖିଲେ। ସେ ଜାଣିଲେ ଏହି କାମ ସାଧାରଣ ପକ୍ଷୀର ନୁହଁ। ସେ ଏକ ଘାସର ପତ୍ର ନେଇ ତାକୁ ବ୍ରହ୍ମାସ୍ତ୍ରର ଶକ୍ତି ପ୍ରଦାନ କଲେ ଓ କାଉ ଦିଗକୁ ଛାଡ଼ିଦେଲେ। ଘାସ ପତ୍ର ଅସ୍ତ୍ରର ରୂପ ଧାରଣ କରି ଜୟନ୍ତଙ୍କ ପଛେ ଧାଉଁଥିଲା। ଜୟନ୍ତ ଶେଷରେ ନିଜ ଦୁଷ୍କର୍ମର ପଶ୍ଚାତାପ କରି ରାମଙ୍କ ଚରଣକୁ ଆଶ୍ରୟ କଲେ। ରାମ କହିଲେ, ତୁମର ପାପ କମ୍ ନୁହେଁ, କିନ୍ତୁ ତୁମେ ପଶ୍ଚାତାପ କରୁଛ, ସେଥିପାଇଁ ମୁଁ ତୁମକୁ କ୍ଷମା କରୁଛି। ଏମିତି କହି ରାମ ସେଇ ବ୍ରହ୍ମାସ୍ତ୍ରର ପ୍ରଭାବକୁ କେବଳ ଏକ ଆଖିରେ ଲାଗିବାକୁ ଇଚ୍ଛା କଲେ। ଘାସପତ୍ର ଜୟନ୍ତଙ୍କ ଏକ ଆଖି ଛିଦ୍ର କରିଗଲା, ଆଉ ତାଙ୍କୁ ଅନ୍ୟାନ୍ୟ କ୍ଷତି କଲା ନାହିଁ। ଜୟନ୍ତ ହାତ ଯୋଡ଼ି କହିଲେ, ପ୍ରଭୁ, ଆପଣଙ୍କ କୃପାରେ ମୁଁ ଜୀବନ ଧାରଣ କରିପାରୁଛି। ଆପଣଙ୍କ ଶାନ୍ତି, କ୍ଷମା ଓ ଧର୍ମବୋଧକୁ ମୁଁ ସମସ୍ତ ଜୀବନ ପାଳନ